ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଗତକାଲି ରାତି 3ଟାରେ ଆମର ଜଣେ କାର୍ଯ୍ୟକର୍ତ୍ତା ଯିଏ ସାମାଜିକ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିଲେ ସଂଗ୍ରାମ ପାତ୍ର, ତାଙ୍କୁ ଯେଉଁଭଳିଆ ରାତି ଅଧିଆ ପୋଲିସ ଉଠେଇ ନେଇ ଭୁବନେଶ୍ୱରରୁ ସେ ଅନୁଗୁଳ ଗଲାବେଳେ ରାତି ଅଧିଆ ଅନୁଗୁଳରୁ ଉଠେଇ ନେଇ ସମ୍ବଲପୁରରେ ଅଟକ ରଖିଛନ୍ତି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଗଣତନ୍ତ୍ରର ଇଏ ହତ୍ୟା, ଇଏ ବାକ୍ ସ୍ୱାଧୀନତାର ହତ୍ୟା, ଆମର ସମ୍ବିଧାନ ଦେଇଥିବା ଆମକୁ ଅଧିକାର ଫ୍ରିଡମ୍ ଅଫ୍ ସ୍ପିଚ୍ର ଇଏ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଅତୀତରେ ସାମାଜିକ ଗଣମାଧ୍ୟମରେ ଯିଏ ସରକାରଙ୍କର ବିରୁଦ୍ଧରେ ଲେଖିଲା, ଯିଏ ପ୍ରଶାସନିକ ତ୍ରୁଟିକୁ ଦର୍ଶାଇଲା, ତା ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଏ ବିଜୁ ଜନତା ଦଳ ସରକାର ନେବାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଉଦାହରଣ ସ୍ୱରୂପ ଆର୍ଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ହୁଅନ୍ତୁ, ସାମାଜିକ ଗଣମାଧ୍ୟମ ଆକ୍ଟିଭିଷ୍ଟ ପ୍ରକାଶ ନାୟକ ହୁଅନ୍ତୁ, ବା ଆମର ଅନ୍ୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଭିନ୍ନ ସମୟରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବା, ଡରେଇବା, ଧମକେଇବା, ନାଲି ଆଖି ଦେଖେଇବାର ନଜିର ମଧ୍ୟ ରହିଛି। ଗଣତନ୍ତ୍ରରେ ରାଜନୈତିକ ମତାମତ ରଖିବାର ଅଧିକାର ସମସ୍ତଙ୍କର ଅଛି। ଶାସକ ଦଳ ସହ ମତ ନ ମିଶିଲେ ମଧ୍ୟ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି କହିପାରିବେ, କିନ୍ତୁ ବିଜୁ ଜନତା ଦଳ ଶାସନରେ କେଉଁଥିପାଇଁ କି ସରକାର କୌଣସି ପ୍ରକାରର ସମାଲୋଚନା, କୌଣସି ପ୍ରକାରର କ୍ରିଟିସିଜମ୍ ଶୁଣିବା ପାଇଁ କି ପ୍ରସ୍ତୁତ ନୁହନ୍ତି, ଏ କଥା ଜଣାପଡ଼ୁନାହିଁ। ରାଜ୍ୟରେ ଏବେ ଶାସନ ନିର୍ବାଚିତ ପ୍ରତିନିଧି ନୁହେଁ, ଯେଉଁମାନେ ନିର୍ବାଚିତ ହେଇନାହାନ୍ତି ତାଙ୍କ ହାତକୁ ପଳେଇଛି, ଯାହାଫଳରେ ଏମାନେ ଏତେ ଅସହିଷ୍ଣୁ ହୋଇକରି ଏମାନେ ରାଜନୈତିକ ବିରୋଧୀମାନଙ୍କୁ ଜେଲରେ ପୁରେଇବା, ତାଙ୍କ ନାଁରେ ଫଲ୍ସ କେସ୍ କରେଇବା, ଡରେଇବା, ଧମକେଇବା, ଏଭଳିଆ ଅଗଣତାନ୍ତ୍ରିକ କାମ କରୁଛନ୍ତି। ଇଏ ସେ ଏଫ୍ଆଇଆର୍ କପି, ଯେଉଁ ଏଫ୍ଆଇଆର୍ କପିରେ ଯେଉଁ ଯେଉଁ ଧାରା ସବୁ ଲାଗିଛି, ଆଇପିସି 294, 509, 66A ଆଉ 67, ଇଏ କୌଣସି ଧାରା ରାତି 3ଟାରେ ଆରେଷ୍ଟ କଲା ଭଳିଆ ଧାରା ନୁହେଁ। ନା ଇଏ ଦୁଷ୍କର୍ମ, ନା ଦୁଷ୍କର୍ମକାରୀ ଫେରାର ହେଇଛି, ନା ହତ୍ୟା, ନା ହତ୍ୟାକୁ ଉଦ୍ୟମ, ନା ମାରଣାନ୍ତକ ଅସ୍ତ୍ରରେ କାହାକୁ ମାରିବା, ଗୋଡ଼େଇବା, କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି ନୁହେଁ ଇଏ। ତ କୋଉ ଗ୍ରାଉଣ୍ଡରେ ପୋଲିସ ରାତି 3ଟାରେ ଏ ଲୋକକୁ ତା ଘରୁ ଉଠେଇ ନେଇଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ନହେଲେ ଜଣାପଡ଼ିବ ଯେ ରାଜ୍ୟ ସରକାର ପୋଲିସକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ଏବଂ ପୋଲିସ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ହେଉଛି ବିଜୁ ଜନତା ଦଳ ଦ୍ୱାରା। ଇଏ ଗଣତନ୍ତ୍ର ପାଇଁ କି ଭୟଙ୍କର ଖତରା, ଏବଂ ଏହାର ବିରୋଧ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସର୍ବସାଧାରଣ ସମସ୍ତେ କରିବାର ଆବଶ୍ୟକତା ରହିଛି, ନହେଲେ ଆଗାମୀ ଦିନମାନଙ୍କରେ ସାଧାରଣ ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ମୁହଁ ବନ୍ଦ କରିବା ପାଇଁ କି ପ୍ରୟାସ ଚାଲିବ। ଏଠି ଯୋଉ ଅଣ ଓଡ଼ିଆମାନେ ଶାସନର ଦାୟିତ୍ୱରେ ଆଜିକା ଦିନରେ ରହିଛନ୍ତି, ସେମାନଙ୍କର ତାନାସାହି, ସେଇମାନଙ୍କର ଡିକ୍ଟେଟରସିପ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଏ ଯୋଉ 66A ଆଉ 67 ଲାଗିଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି ସ୍ପଷ୍ଟ ଭାବରେ କହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସୋସିଆଲ ମିଡିଆରେ ଯାହା ଲେଖାଯାଉଛି ୟାକୁ ଡିଫେମେସନ ବୋଲି କୁହାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ଆଉ ଇଏ ଅନକନଷ୍ଟିଚ୍ୟୁସନାଲ। ଆପଣ ଅନଲାଇନରେ ବହୁତ ପାଇଯିବେ ତାଙ୍କର ସୁପ୍ରିମକୋର୍ଟ ୱେବସାଇଟ ଆଉ ଅନ୍ୟାନ୍ୟ ୱେବସାଇଟରେ ଏହା ବିଷୟରେ। ତେଣୁ କୋଉ ଗ୍ରାଉଣ୍ଡରେ ଏଇ ଯୋଉ ମାନେ ଯୋଉ ଧାରା ସବୁ ଲାଗିଛି, ପବ୍ଲିକ ସ୍ପେସରେ ଅଶୋଭନୀୟ କଥା କହିବା, ଏଇ ଧାରା ରାତି 3ଟାରେ ଆରେଷ୍ଟ କରାଯାଏ କାହାକୁ? ଯଦି ରାଜ୍ୟ ସରକାର ସତରେ ଭାବୁଛନ୍ତି ଯେ ଆମର କାର୍ଯ୍ୟକର୍ତ୍ତାମାନେ କୋଉ ମହିଳାକୁ ଅସମ୍ମାନିତ କରିଛନ୍ତି ସୋସିଆଲ ମିଡିଆରେ କି ଅସଭ୍ୟ ଟିପ୍ପଣୀ ଦେଇଛନ୍ତି, ତାହେଲେ ଇଏ କଥା ଦୁଇପଟକୁ ଲାଗୁଛି ନା କେବଳ ଗୋଟିଏ ରାଜନୈତିକ ଦଳ ପ୍ରତି ଲାଗୁଛି? କେବଳ କଣ ଭାରତୀୟ ଜନତା ପାର୍ଟି ଉପରେ ଏସବୁ ଲାଗିବ? ବିଜୁ ଜନତା ଦଳର ବିରୋଧୀ ହେଇଥିବାରୁ ଏ ଧାରା କେବଳ ଆମ ଉପରେ ଲାଗିବ? ବିଜୁ ଜନତା ଦଳର ନେତାମାନେ ତାଙ୍କର କର୍ମୀମାନେ କୋଉଭଳି ଭାଷା ପ୍ରୟୋଗ କରୁଛନ୍ତି,
आपण मुहरे नै परिवे नै या ऊपर हमें एफआईआर मध्ये देखिलु मो ऊपर आम दल रो महिला नेत्री मानन को ऊपर जो भली अशोभनीय टिप्पणी विजु जनता दल रो नेता माने देइछन्ती ना मु उच्चारण करि परिबी मु केवल आपण को किछि स्क्रीनशॉट देखै परिबी जो स्क्रीनशॉट रो आपण माने जहां बुझिबे किंतु को माने कथा लेखिछन तांका ना तो जरूर मु कहिबी एटी सत्य विमल सत्यजित विमल मिश्र ये विजु जनता दल रो ए भद्र व्यक्ति विजु जनता दल रो ए भद्र व्यक्ति जो भाषा रे लेखिछन्ती से भाषा मु गणमाध्यम आगे कही परिबी ना सोशल मीडिया रे पोस्ट हेछि या को नहीं कि आमरा बीजेपी आईटी सेल एफआईआर देइतला गिरफ हेले कि ये को दिन गिरफ हेबे सत्यजित विमल मिश्र लेखाश्री सामंत सिंगार को ऊपर अशोभनीय टिप्पणी इंडिसेंट अति अभद्र टिप्पणी देकिरी मध्य घटना को देढ़ वर्ष घटी गला ये भद्र व्यक्ति को दिन गिरफ हेबे पुलिस स्पष्ट करिव कि राज्य सरकार स्पष्ट करिवे कि आउरी एंती अनेक अच्छा सुरेश सुरेश नारे तंकरो लोक अभद्र कथा लिखुचंद मिलनमय बराल नारे अभद्र से व्यक्ति अभद्र कथा लिखुचंद एंती अनेक अच्छे शंख ओडिसा साइड रे कौन पढ़ची देख एटा दिल से नवीन रे कौन पढ़ची देख नवीन बाबू कर कार्यकर्ता तांको भल पाउथुवा लोक माने महिला मानको ए दृष्टि रे देखंती आ तांको पर कोनोसी कार्यानुष्ठान हुएनी संग्राम पात्र कौन एमती गुरुतर अपराध करदेला राति तीन टे उठे ने कथार उत्तर विजु जनता दल को दबा को पड़ जदि आपण सोशल मीडिया रे अशोभनीय टिप्पणी दौथवा लोक को गिरफ करिबा ना रे राति अधिया बीजेपी कार्यकर्ता को उठे नेले ताले समान परिमाण रे बीजेडी कार्यकर्ता को भी उठेबा को पड़ नहले लोके जानिबे ये होची तानाशाही शासन ओडिशा रे विजु जनता दल चलेची डिक्टेटरशिप एक छत्रवाद तानाशाही शासन ए कथा स्पष्ट भाव रे जड़ा पड़ आउ ए घटना को आमे घोर पुणी अथर मु निंदा करूची एवं तुरंत से एफआईआर विड्रो करा जाओ से पिला को छोड़ा जाओ ए केस रे किछि नै ताको पुलिस डिपेंड मध्य करि परिबे नै कोन पाई कि से पिला को राती अधिया अरेस्ट करकि नेले आ मिछी मिछी किया ये राजनैतिक आक्रोश रखे की करा है जी बोली स्पष्ट जना पड़ुची जे जदि लोके लोक दोष कला दंडित होउची जे मिछ मिछरे आईन को अपव्यवहार करके राजनैतिक प्रतिद्वंदी मान को बांधिकी पुलिस रो नाली आखि देखे की डरे कि थाना भितर रखुचंती जेल दंड दौचंती तांको उपरे मध्य समान परिमाण रे कार्यानुष्ठान होबार आवश्यकता रही नहले लोकंकर आईन कानून शासन गणतंत्र ये सबु ऊपर आस्था तुटी जीवा।